ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଏକ ନୂଆ ଯନ୍ତ୍ର। ସେଇ ଯନ୍ତ୍ରର ନାମ ହେଲା ଅନ୍ୟ ସ୍ତ୍ରୀ ସହ ପ୍ରେମ ସମ୍ପର୍କ ଛିନ୍ନ କରିବା ଯନ୍ତ୍ର। ଦର୍ଶକ ବନ୍ଧୁ, ଜଣେ ବିବାହିତ ପୁରୁଷ ଯଦି ଅନ୍ୟ ବିବାହିତ ସ୍ତ୍ରୀ ସହିତ କିମ୍ବା ଅବିବାହିତ ଯୁବତୀ ସହିତ ପ୍ରେମ ସମ୍ପର୍କ ରଖିଥାଏ, ତାହେଲେ ସେଇ ସମ୍ପର୍କକୁ ଛିନ୍ନ କରିବା ପାଇଁ ଆମେ ଏଇ ଯନ୍ତ୍ରଟା ପ୍ରୟୋଗ କରିବା। ତାହେଲେ ଦର୍ଶକ ବନ୍ଧୁ, ଭଲ ଭାବରେ ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମରେ ଆମେ ଏମିତି ଏକ ରେଖା କାଟିବା, ସ୍କେଲ୍ ସାହାଯ୍ୟରେ କାଟିବା। ତାପରେ ତଳରେ ଟିକିଏ ଛାଡ଼ିକି କାଟିବା, ହାଫ୍ ଇଞ୍ଚ। ଦେଖନ୍ତୁ, ଆଉ ତୃତୀୟ ରେଖା ମଧ୍ୟ ଟିକିଏ ଛାଡ଼ିକି କାଟିବା, କିନ୍ତୁ ଚତୁର୍ଥ ରେଖାଟି ଟିକିଏ ଦୂରରୁ କାଟିବା। ଯେହେତୁ ଏଠି ଅକ୍ଷର ସଂଖ୍ୟା ଅଧିକ ରହିବ, ତେଣୁ ଦୂରରୁ କାଟିବା। ତାପରେ ଏମିତି ରେଖାକୁ ଯୋଗ କରିବା। ତାପରେ ଆଉ ଗୋଟେ ରେଖା, ସେଇଟା ବି ଟିକିଏ ଛାଡ଼ିକି କାଟିବା। ଯେହେତୁ କମ୍ ସଂଖ୍ୟାର କମ୍ ସଂଖ୍ୟା ଅଛି, କମ୍ ଅକ୍ଷର ଅଛି, ତେଣୁ ଟିକିଏ ଛାଡ଼ିକି କାଟିବା। ଆଉ ଗୋଟେ ରେଖା କାଟିଲା ସମୟରେ ଟିକିଏ ଦୂରରୁ କାଟିବା, କାହିଁକି ନା ଏଠି ଅଧିକ ଅକ୍ଷର ସଂଖ୍ୟା ରହିବ, ତେଣୁକରି କୋଠରୀ ବଡ଼ ହେବା ଆବଶ୍ୟକ। ତାପରେ ଆଉ ଗୋଟେ କାଟିଲା ସମୟରେ ଛୋଟ ହେଲେ ବି ଚଳିବ। ଏଇଟା ଏମିତି କାଟିବେ, ସ୍କେଲ୍ ମାଧ୍ୟମରେ ସିଧା ସିଧା କାଟିବେ, କୌଣସି ଅଙ୍କା ବଙ୍କା କରିବେ ନାହିଁ। ତାପରେ ଏଇ କୋଠରୀରେ 1 3 3 ଲେଖିବେ। ତା ପାଖ କୋଠରୀରେ 3 2 6 7, ଏଇ କୋଠରୀରେ 4 0, ତା ତଳ କୋଠରୀରେ 2 8 6, ଆଉ ପାଖ କୋଠରୀରେ 1 6 3 0, ଏଠି 2 4 6, ଏଇ କୋଠରୀରେ 2 9 6। ଆଉ ଏଇ ଯେଉଁ ବଡ଼ କୋଠରୀ ଦେଖୁଛନ୍ତି, ଏଥିରେ ସ୍ୱାମୀ ନାମ ପ୍ରଥମରେ ଲେଖିବେ। ମନେ କରାଯାଉ ସ୍ୱାମୀର ନାମ ରାମ। ତାପରେ ଫଲାଙ୍ଗ, ଫଲ ଆକାରେ ଲା ଅନୁସାରେ ଲାଙ୍ଗ, ଫଲାଙ୍ଗ। ତା ତଳେ ଲେଖିବେ ବିନ୍ ଫଲାଙ୍ଗ ହୁବ୍, ଫଲାଙ୍ଗ ବିନ୍ ଫଲାଙ୍ଗ। ଏହା ଆଉ ଥରେ କହିଦେଉଛି। ସ୍ୱାମୀ ନାମ ଲେଖିବେ, ତାପରେ ଫଲାଙ୍ଗ ବିନ୍ ଫଲାଙ୍ଗ ହୁବ୍ ଫଲାଙ୍ଗ ବିନ୍ ଫଲାଙ୍ଗ। ବୁଝିହେଲା? ତାପରେ ଏଇ କୋଠରୀରେ ସ୍ୱାମୀର ନାମ ଓ ସ୍ୱାମୀର ମା ନାମ ଲେଖିବେ। ସ୍ୱାମୀର ନାମ ହେଲା ରାମ, ସ୍ୱାମୀର ମା ନାମ ଯାହା ଅଛି ତାହା ମା ନାମ ଏଠି ଲେଖିବେ। ତାପରେ ଏଇ ଯନ୍ତ୍ରକୁ ନିଆଁରେ ଜାଳିଦେବେ। ତ ଏଇ ଯନ୍ତ୍ର କେବେ ତିଆରି କରିବେ? ଯେକୌଣସି ଶୁକ୍ରବାରରେ, ଯେକୌଣସି ଶୁକ୍ରବାରରେ ଗାଧେଇ ଆସି ଶୁଦ୍ଧ ହେଇ ଶୁଦ୍ଧ କପଡ଼ା ପିନ୍ଧି ଏଇ ଯନ୍ତ୍ରଟି ଅଙ୍କନ କରିବେ ଓ ଏଇ ଯନ୍ତ୍ରକୁ ଅଙ୍କନ କରି ସାରିଲା ପରେ ନିଆଁରେ ପକାଇଦେବେ। ତ ଗୋଟିଏ ଥର ନୁହେଁ, ଏଇଟା 7 ଶୁକ୍ରବାର 7ଟି ଯନ୍ତ୍ର ଏମିତି ତିଆରି କରିବେ ଏବଂ ନିଆଁରେ ଜାଳିଦେବେ। ଦେଖିବେ ଆପଣଙ୍କର ସ୍ୱାମୀ ଅନ୍ୟ ସ୍ତ୍ରୀ ସହ ପ୍ରେମ ସମ୍ପର୍କ ଛିନ୍ନ କରିସାରିଥିବ। ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଆଶା କରୁଛି। ଆଉ କିଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ଆପଣଙ୍କ ପାଇଁ ବନେଇବି, ସେଇଟା ଆପଣ କହିବେ, ମୁଁ ନିହାତି କରିବି। ମୋ ପାଖରେ ସମସ୍ତ ପ୍ରକାର ସମସ୍ୟାର ସମାଧାନ କରିବାକୁ ଥିବା ଭିଡ଼ିଓ ସବୁ ଅଛି ଆଉ ଯନ୍ତ୍ର ସବୁ ଅଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ରହୁଛି, ନମସ୍କାର।